ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ କହିବି ରିଟେନ୍ ଗୋଲ୍ସ ବିଷୟରେ। ଆଜିର ଟପିକ୍ ହେଲା ରିଟେନ୍ ଗୋଲ୍, ମାନେ ଆମେ ଆମ ଲକ୍ଷ୍ୟକୁ ଆମେ କେମିତି ଲେଖିବା, ଲେଖିବା ଦ୍ୱାରା ଆମେ ଲକ୍ଷ୍ୟ ଆମର କେମିତି ପୂରଣ ହୋଇପାରିବ, ମୁଁ ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଠିକ୍ସେ ବୁଝିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଉପରେ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ ସବୁ ନିୟମ ଅଛି, ସବୁ ନିୟମକୁ ଆମେ କେମିତି ଫଲୋ କରି ଆମେ ଆମ ଲାଇଫ୍ରେ କେମିତି ବହୁତ ଜିନିଷକୁ ଆମେ ଯେଉଁଟା ଚାହିଁବା, ଆମେ ସେଇ ସବୁ ଜିନିଷକୁ କେମିତି ଆକର୍ଷିତ କରିପାରିବା, ସେ ବିଷୟରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ। ବହୁତ ଭିଡ଼ିଓ, ମାନେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣ ଦେଖନ୍ତୁ, ଯାଇକି ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆକର୍ଷଣର ନିୟମ ହେଲା ଆମେ ଯେଉଁ କଥାକୁ ବାରମ୍ବାର ଭାବିବା, ବାରମ୍ବାର ଫୋକସ୍, ମାନେ ଯେଉଁ କଥାକୁ ଆମେ କରିବା, ବାରମ୍ବାର ଆମେ ଫିଲ୍ କରିବା, ସେଇ ଜିନିଷକୁ ଆମେ ଆକର୍ଷିତ କରିବା। ଯଦି ନେଗେଟିଭ୍ ଜିନିଷକୁ ପ୍ରତି ଆମର ବାରମ୍ବାର ଫୋକସ୍ ଯିବ, ନେଗେଟିଭ୍ କଥା ଭାବିବା, ନେଗେଟିଭ୍ କଥା ଚିନ୍ତା କରିବା, ନେଗେଟିଭ୍ କଥା ଫିଲ୍ କରିବା, ସବୁବେଳେ ନେଗେଟିଭ୍ ଜିନିଷକୁ ଆମେ ଆକର୍ଷିତ କରିବା। ଆଉ ଯଦି ପଜିଟିଭ୍ କଥା ଆମେ ଭାବିବା, ପଜିଟିଭ୍ କଥା ଚିନ୍ତା କରିବା, ତ ପଜିଟିଭ୍ ଜିନିଷକୁ ଆମେ ଆକର୍ଷିତ କରିବା। ଆମେ ବ୍ରହ୍ମାଣ୍ଡକୁ ଯେଉଁ ଥଟ୍ ଦେବା, ବ୍ରହ୍ମାଣ୍ଡ, ଆମର ୟୁନିଭର୍ସ ଆମର ଆମେ କ'ଣ ମିଛ କହୁଛୁ କି ସତ କହୁଛୁ ସେଇଟା ବୁଝେନି। ଆମର ଥଟ୍କୁ ବୁଝେ, ଆମର ଭାଇବ୍ରେସନ୍କୁ ବୁଝେ। ଆମେ ଯେଉଁ ଥଟ୍ ବ୍ରହ୍ମାଣ୍ଡକୁ ପଠାଇବା, ସେଇଟା ରିଟର୍ନ ଆମ ପାଖକୁ ଆସିଥାଏ। ଏଇଟା ହେଲା ଆକର୍ଷଣର ନିୟମ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ପଜିଟିଭ୍ ଚିନ୍ତାଧାରା ସବୁବେଳେ ରଖନ୍ତୁ ଆଉ ପଜିଟିଭ୍ କଥା କୁହନ୍ତୁ। ପଜିଟିଭ୍ ରହିଲେ ହିଁ ଆମ ଲାଇଫ୍ରେ ବହୁତ ଆଗକୁ ଆମେ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା। ନେଗେଟିଭ୍ ଯଦି ଆମେ ବାରମ୍ବାର ଭାବିବା, ଆମେ ସବୁବେଳେ ଆମେ ଅସଫଳ ଆମେ ହେବା। ଆମେ କୌଣସି ବି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁକରି ମୁଁ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, ପଜିଟିଭ୍ ମାଇଣ୍ଡସେଟ୍ ସବୁବେଳେ ରଖନ୍ତୁ। ଆଜିର ଟପିକ୍ ହେଲା ରିଟେନ୍ ଗୋଲ୍। ଆମେ ଆମ ଗୋଲ୍କୁ କାହିଁକି ଆମେ ଲେଖିବା ଆଉ ଗୋଲ୍କୁ ଆମେ କେମିତି ଲେଖିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆମେ ଯେଉଁ କଥା ଆମେ ଭାବୁଛନ୍ତି, ଆମେ ଖାଲି ଭାବିଦେଲେ, ଭାବିବା ତ ଆମର, ଆମେ ଯେଉଁଟା ଆମେ ଚାହିଁବା ଆମ ଲାଇଫ୍ ପାଇଁ, ଆମେ ତ ଭାବିବା। କାରଣ ଆମେ ଯେଉଁଟା ଚାହେଁ, ଯେଉଁଟା ଆମେ ଯେଉଁ ମାନେ ଆମେ ଯେଉଁ ଲକ୍ଷ୍ୟରେ ପହଞ୍ଚିବା, ସେଇଟା ଭାବିବାଟା ବହୁତ ଭଲ। କିନ୍ତୁ ଆମେ ଯେଉଁଟାକୁ ଆମେ ଭାବୁଛନ୍ତି, ସେଇଟାକୁ ଆମେ ଲେଖିବା, ଲେଖିବା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଗୋଲ୍ସ ହେଲା ତିନି ତିନି ପ୍ରକାର ଗୋଲ୍ସ। ଗୋଟେ ହେଲା ଲଙ୍ଗ୍ ଟର୍ମ ଗୋଲ୍, ଆଉ ଗୋଟେ ହେଲା ସର୍ଟ ଟର୍ମ ଗୋଲ୍, ଆଉ ଗୋଟେ ହେଲା ଏଭ୍ରିଡେ ଗୋଲ୍। ଆମେ ଲଙ୍ଗ୍ ଟର୍ମ ଗୋଲ୍ ହେଲା ଆମେ 5ରୁ ମାନେ 5 ବର୍ଷ, 10 ବର୍ଷ ଭିତରେ ଆମେ କେଉଁ ଜାଗାରେ ପହଞ୍ଚି ସାରିଥିବା, ଆମେ କେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିବା, ମୁଁ କ'ଣ କରି ମାନେ କରିପାରିବି, ମାନେ କରି ଆମେ କେଉଁ 5 ବର୍ଷ ଭିତରେ ମୁଁ କ'ଣ କରିପାରିବି, ଏଇଟା ହେଉଛି ଲଙ୍ଗ୍ ଟର୍ମ ଗୋଲ୍। ଆଉ ସର୍ଟ ଟର୍ମ ହେଲା 6 ମାସ ଭିତରେ ମୁଁ କ'ଣ କରିପାରିବି। ଏଇଟା ହେଲା ସର୍ଟ ମାନେ ସର୍ଟ ଟର୍ମ ଗୋଲ୍। ଏଭ୍ରିଡେ ହେଲା ମୁଁ ପ୍ରତ୍ୟେକ ଦିନ ମୋର ଲକ୍ଷ୍ୟ କ'ଣ। ଆମେ ଏଭ୍ରିଡେ ଗୋଲ୍ସରୁ ଆମର ମାନେ ଆରମ୍ଭ କରିବା। କାରଣ ଆମେ ଯେତେବେଳେ ମର୍ଣ୍ଣିଂରେ ଆମେ ଉଠୁଛନ୍ତି, ଆମେ ଆମର ଦିନଟା ଆମର କେମିତି କଟିବ, ଆମେ ଏ ଦିନଟାକୁ କେମିତି ଆମେ ବିତେଇବାକୁ ଚାହାନ୍ତି, ମିନିମମ୍ ଗୋଟେ ପାଞ୍ଚଟା, ଆଜି ଦିନରେ ମୁଁ କ'ଣ କରିବି, ପାଞ୍ଚଟା ଲକ୍ଷ୍ୟ ଲେଖନ୍ତୁ ମର୍ଣ୍ଣିଂରୁ। ମାନେ ଏମିତି ଲେଖନ୍ତୁ, ମର୍ଣ୍ଣିଂରୁ ଆଜି ଯେତେବେଳେ ଉଠିବି, ମୁଁ କେତେବେଳେ ଉଠିବି, ମୁଁ ମର୍ଣ୍ଣିଂରେ ଉଠିବି, ସେଇଟା ନୁହଁ। ମିନିମମ୍ ପାଞ୍ଚଟା ଜିନିଷ ଲେଖନ୍ତୁ। ମୁଁ 3ଟାରୁ 3 କିମ୍ବା 4, 5ଟା, 3ଟାରୁ 5ଟା ଭିତରେ କେଉଁ ପର୍ଟିକୁଲାର ଟାଇମ୍ରେ ଉଠିବି। ଦେଖନ୍ତୁ, ପ୍ରତ୍ୟେକଟି ଜିନିଷରେ, ପ୍ରତ୍ୟେକଟି ଯାହା ବି ଆମେ ଗୋଲ୍ସ ଆମର ଆମର ଯେକୌଣସି ଗୋଲ୍ସ, ପ୍ରଥମେ ହେଲା ଆମର ମାନେ ଆମେ କ୍ଲିଅର ଇଣ୍ଟେନସନ୍ରେ ଲେଖିବା, ପୁରା କ୍ଲାରିଟି ରହିବା ଦରକାର। ଯଦି କ୍ଲାରିଟି ନ ରହିବ, ଆମେ କୌଣସି ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ତେଣୁକରି ଆମେ ଏମିତି ଲେଖିବା, ମୁଁ ମର୍ଣ୍ଣିଂରୁ କାଲି ମୁଁ ଉଠିବି, ସେମିତି ନୁହଁ। ମୁଁ ପର୍ଟିକୁଲାର 3ଟାରେ ଉଠିବି କିମ୍ବା 4ଟାରେ ଉଠିବି କିମ୍ବା 4ଟା 30ରେ ଉଠିବି, ଏମିତି ଲେଖନ୍ତୁ। ଯାହା ମନରେ ଅଛି ଲେଖନ୍ତୁ। ମୁଁ 4ଟା 4ଟାରେ ଉଠିବି କିମ୍ବା 4ଟା 30ରେ ଉଠିବି କିମ୍ବା 5ଟାରେ ଉଠିବି, ଏମିତି ଲେଖନ୍ତୁ। ପାଞ୍ଚଟା ଜିନିଷ ଲେଖନ୍ତୁ। ମୁଁ 5ଟାରେ କିମ୍ବା 4ଟାରେ କିମ୍ବା 3ଟାରେ, ଯେକୌଣସି ଟାଇମ୍ ନିଅନ୍ତୁ, ଏଇ ଟାଇମ୍ରେ ମୁଁ ଉଠିବି। ଆଉ 15 ମିନିଟ୍ ହଉ, 20 ମିନିଟ୍ ହଉ, କି 4ଟାରୁ 4ଟା 20 ମିନିଟ୍ କିମ୍ବା 4ଟାରୁ ଉଠିଲେ 4ଟାରୁ 20 ମିନିଟ୍ କି 4ଟା 30 ମିନିଟ୍ କି ଅଧଘଣ୍ଟା, 4ଟାରୁ 4ଟା 30 ମିନିଟ୍ରେ ମୁଁ ମେଡ଼ିଟେସନ୍ କରିବି, ଏମିତି ପୁରା ପୁରା କ୍ଲାରିଟି ମାନେ ଲେଖିବେ। ଏମିତି ଲେଖନ୍ତୁ ଯାହା ଆପଣମାନଙ୍କର ଯେଉଁଟା ଯେଉଁଟା ଲକ୍ଷ୍ୟ, ଆଜି ଦିନରେ ମୋର କ'ଣ ଲକ୍ଷ୍ୟ, ସେମିତି ଲେଖନ୍ତୁ। ମୁଁ ଏଇ ଜିନିଷ ମୁଁ ଆଜି ଖାଇବି, ମୁଁ ମାନେ ଏଇ ସେମିତି ନୁହଁ, ମୁଁ ଆଜି ଏଇଟା ଖାଇବି। ଯେଉଁଟା ଖାଦ୍ୟ ମାନେ ଚାହୁଁଛନ୍ତି, ମୁଁ ଆଜି ଏଇଟା ମୁଁ ଖାଇବି। ମୁଁ 2 କିଲୋ ଖାଲି ଚାଲିବି ନୁହଁ, ଯଦି କହିବେ ମୁଁ ଘଣ୍ଟାଏ ମୁଁ ଚାଲିବି, ସେମିତି ନୁହଁ, ମୁଁ ମୁଁ ପୁରା 5 କିଲୋମିଟର ମୁଁ ଚାଲିବି କିମ୍ବା 2 କିଲୋମିଟର ଚାଲିବି କିମ୍ବା 3 କିଲୋମିଟର ଚାଲିବି, ଏମିତି ଲେଖନ୍ତୁ। ଦେଖନ୍ତୁ, ଆମେ ଯଦି ବାରମ୍ବାର ଆମେ ଯେଉଁଟା ଲେଖିବା, ଆମ ଲେଖିବା ଦ୍ୱାରା ଆମର ସାଇକୋ ନ୍ୟୁରୋ ଆକ୍ଟିଭିଟି କୁହାଯାଏ। ଆମେ ଯଦି ବାରମ୍ବାର ଲେଖିବାକୁ, ଯେଉଁଟା ଆମେ ବାରମ୍ବାର ଲେଖିବା, ଆମର ଧ୍ୟାନ, ଆମର ମାନେ ଆମ ଆଖି ସେଇଟାକୁ ଦେଖିଲା, ଆମର ଫୋକସ୍ଟା ସେଇଠି ହିଁ ରହିବ। ଯେତେବେଳେ ଆମର ଫୋକସ୍ଟା ସେଇଠି ରହିବ, ଆମେ ମାନେ ଆମର ଲକ୍ଷ୍ୟସ୍ଥଳରେ, ଛୋଟ ଲକ୍ଷ୍ୟ ମାନେ ଆମର ଆଜି ଦିନର ଲକ୍ଷ୍ୟ ହେଉ କିମ୍ବା 6 ମାସର ଲକ୍ଷ୍ୟ ହେଉ କିମ୍ବା ବର୍ଷକର ଲକ୍ଷ୍ୟ ହେଉ, ତ ବାରମ୍ବାର ଆମେ ଲେଖିବା। ଲେଖିବା ଦ୍ୱାରା ଆମେ ଲକ୍ଷ୍ୟସ୍ଥଳରେ ଖୁବ୍ ଶୀଘ୍ର ଆମେ ପହଞ୍ଚି ପାରିବା। ଖାଲି ଭାବିଲେ ହେବନି, ଆମେ ପ୍ରତ୍ୟେକ ଯାହା ମନରେ ଅଛି ଆପଣ ଲେଖନ୍ତୁ। ମୁଁ 6 ମାସ ଭିତରେ, 6 ମାସର ଟାଇମ୍ ଦିଅନ୍ତୁ। ମନେକର ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି ଆପଣ, ଲେଖନ୍ତୁ, ମନ୍ଥର ନାମ ଦିଅନ୍ତୁ। ଯେଉଁ ମନ୍ଥ, ଯେଉଁ ମାସରେ ଆପଣମାନେ ଗାଡ଼ି ଆଣିବେ, ସେଇ ମାସ ଲେଖିବେ, ପର୍ଟିକୁଲାର ଡେଟ୍ ଦେବେ, ପର୍ଟିକୁଲାର ଟାଇମ୍ ଦେବେ କି ମାନେ ଟାଇମ୍ ଯଦି ନ ଦେଇପାରୁଛନ୍ତି, ପର୍ଟିକୁଲାର ଏଇ ଦିନ, ଏଇ ଦିନ ମୁଁ ଆଣିବି, ଏଇ ଗାଡ଼ି ମୁଁ ଆଣିବି, ଏଇ ମାସରେ ମୁଁ ଆଣିବି, ଏମିତି ହିଁ କ୍ଲିଅର୍, ମାନେ ପୁରା କ୍ଲିଅର୍ ଲେଖିବା ଦରକାର। ଆମର ଗୋଲ୍ସ କ୍ଲିଅର୍ ହେବା ଦରକାର। କିମ୍ବା ମୁଁ 6 ମାସ ଭିତରେ ଏଇଟା ଲେଖିଲେ କିମ୍ବା 5 ବର୍ଷ ଭିତରେ ମୁଁ ଏତିକି ସ୍କୋୟାର ଫୁଟ୍ର ଘର ଗୋଟେ କରିବି, ଏଇ ଘର କରିବି, ଏଇ ମାସରେ ମୁଁ ପୂରଣ କରିପାରିବି, ଏଇ ବର୍ଷ ଗୋଟେ ଘର ମୁଁ କରିବି, ଏମିତି କ୍ଲିଅର୍ ପୁରା ଲେଖିବେ। ଗୋଟେ ଡେଟ୍ ଦେବେ, ମାସ ମାସ ମାନେ ଲେଖିବେ, ଡେଟ୍ ଦେବେ, ଏମିତି ପର୍ଟିକୁଲାର ଟାଇମ୍ ଯଦି ଆମେ ଦେବା, ଆମର ସେଟିଂ, ଆମେ ଗୋଲ୍ ସେଟିଂ ଆମେ କରିଦେଲେ ଆମ ଲକ୍ଷ୍ୟଟା ସେଟିଂ ହେଇଗଲା। ସେଇଟାକୁ ଖୁବ୍ ଶୀଘ୍ର ଆମେ ପାଇପାରିବା, ଲକ୍ଷ୍ୟସ୍ଥଳରେ ଖୁବ୍ ଶୀଘ୍ର ଆମେ ପହଞ୍ଚି ପାରିବା। ତେଣୁକରି ଯାହା ବି ଆପଣମାନେ ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି, ଆପଣମାନେ ଲେଖନ୍ତୁ। ଯାହା ବି କରିବାକୁ ଚାହୁଁଛନ୍ତି, ଲେଖନ୍ତୁ। ବାରମ୍ବାର ଯଦି ଆମେ ଲେଖିବା, ଆମେ ଲେଖିବା ହେଉଛି, ମୁଁ ଆପଣମାନଙ୍କୁ କହିଛି, ଲେଖିବା ସାଇକୋ ନ୍ୟୁରୋ ଆକ୍ଟିଭିଟି। ଲେଖିବା ଯଦି ଆମେ ବାରମ୍ବାର ଲେଖିବା, ସେଇଟା ସାଇକୋ ନ୍ୟୁରୋ ଆକ୍ଟିଭିଟି କୁହାଯାଏ, ଯାହାକି ଆମେ ଆମର ଧ୍ୟାନ, ଆମ ଧ୍ୟାନଟା ମଜବୁତ ହେଇଯିବ। ଆମେ ସେ ଲେଖିବା ଦ୍ୱାରା, ଲେଖାକୁ ମୁଁ ଏଇଟା ଲେଖିଛି, ମୁଁ ଏଇ ଦିନରେ ଏଇଟା ମୁଁ କରିପାରିଛି, ଆଜି ଗୋଟେ ଦିନର ଲକ୍ଷ୍ୟ ମୁଁ ପୂରଣ କରି ମାନେ ପାରିଲି, ମାନେ 6 ମାସର ଲକ୍ଷ୍ୟକୁ ମୁଁ ପୂରଣ କରିପାରିବି ଆଉ 5 ବର୍ଷ ଲକ୍ଷ୍ୟକୁ ବି ମୁଁ ପୂରଣ କରିପାରିବି। ଆପଣମାନେ ଏମିତି ଲେଖନ୍ତୁ। ଲେଖିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଲକ୍ଷ୍ୟ ପୂରଣ ହେବ। କେଉଁଠି କମ୍ପ୍ୟୁଟରରେ କିମ୍ବା ଲାପଟପ୍ରେ କି ମୋବାଇଲରେ ଏମିତି ନୁହଁ, କାଗଜରେ ଲେଖନ୍ତୁ, ନିଜ ହାତରେ ଲେଖନ୍ତୁ। ଲେଖନ୍ତୁ, ଯାହା ବି ଆପଣମାନଙ୍କର ମନରେ ଅଛି ଲେଖନ୍ତୁ। ମୁଁ ଏଇ ଗାଡ଼ି କରିବି, ଲେଖନ୍ତୁ, ଟାଇମ୍ ଦିଅନ୍ତୁ, ମାନେ ପର୍ଟିକୁଲାର ଟାଇମ୍ ଦିଅନ୍ତୁ, ପର୍ଟିକୁଲାର ଡେଟ୍ ଦିଅନ୍ତୁ, ପର୍ଟିକୁଲାର ମାସ ନାମ ଲେଖନ୍ତୁ, ପର୍ଟିକୁଲାର ସବୁ କଥାରେ କ୍ଲିଅର୍। ଯଦି ଆମେ କ୍ଲିଅର୍, ମାନେ ପୁରା କ୍ଲାରିଟି ଆମେ ଲେଖିବା, କ୍ଲିଅର୍ ଇଣ୍ଟେନସନ୍ ସହିତ କ୍ଲାରିଟି ଲେଖିବା, ତାହେଲେ ପ୍ରତ୍ୟେକଟି ଗୋଲ୍ ଆମର ପୂରଣ ହେବ। ଲେଖନ୍ତୁ, ଯାହା ଆପଣମାନେ ଚାହୁଁଛନ୍ତି ଲେଖନ୍ତୁ, ନିଜେ ଲେଖନ୍ତୁ। ଲେଖିବ ଲେଖ ଲେଖନ୍ତୁ, ନିଜେ ବି ବଡ଼ ବଡ଼ ପାଟିରେ ଉଚ୍ଚାରଣ କରନ୍ତୁ। ନିଜେ ଦେଖନ୍ତୁ, ପ୍ରତ୍ୟେକ ଦିନ ଦେଖନ୍ତୁ ମୁଁ କ'ଣ ଲେଖିଛି। ନିଶ୍ଚିତ ଭାବରେ ଆପଣମାନଙ୍କ ଲକ୍ଷ୍ୟକୁ ଆପଣମାନେ ଏଇଟା ମାନେ ଏଭ୍ରି ଯେଉଁ ଏଭ୍ରିଡେ ଗୋଲ୍ସ, ଯେଉଁ ପ୍ରତ୍ୟେକ ଦିନ ଆପଣମାନଙ୍କ ଲକ୍ଷ୍ୟ କ'ଣ, ମିନିମମ୍ 5ଟା ଲକ୍ଷ୍ୟ। ଆଜି ମୁଁ 5ଟା, ମୁଁ ମାନେ 5ଟା ଲକ୍ଷ୍ୟ, ମିନିମମ୍ ମାନେ 5ଟା ଲକ୍ଷ୍ୟ ମୁଁ ଆଜି ପୂରଣ କଲି। ଆଜି ମୁଁ ଏଇଟା କଲି, କାଲି ମୁଁ ଏଇଟା କରିବି, ପରଦିନ ମୁଁ ଏଇଟା କରିବି, ଏ ଗୋଟିଏ ମାସରେ ମୁଁ ଏଇଟା କରିବି। ମୁଁ ମନେକର ଆଜି ମୁଁ ଗୋଟେ ବହି ପଢ଼ିବି, ସେମିତି ନୁହଁ, ଆଜି ଗୋଟେ ଦିନରେ ମୁଁ 5 ପୃଷ୍ଠା ବହି ପଢ଼ିବି, ଏମିତି ଲେଖନ୍ତୁ। ନିଶ୍ଚିତ ଭାବରେ ଲେଖିବା ଦ୍ୱାରା, ଆମେ ଯଦି ବାରମ୍ବାର ଲେଖିବା, ଆମର ଧ୍ୟାନ ସେଇଠି ହିଁ ଯିବ, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଆମ ପ୍ରତ୍ୟେକଟି ସ୍ୱପ୍ନ ଆମେ ସତ କରିପାରିବା। ଯାହା ବି ମନରେ ଅଛି, ଖାଲି ଭାବିଲେ ହେବନି, ଆମ ଭାବନାକୁ ଲେଖାରେ ପରିପ୍ରକାଶ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ପାଇବେ। ନିଶ୍ଚିନ୍ତ ଭାବରେ ଆପଣମାନେ ଲେଖିକି ଥରେ ଦେଖନ୍ତୁ, ଥରେ ଲେଖିକି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ୱପ୍ନ ଯାହା ବି ଅଛି, ଯାହା ବି ଆପଣମାନଙ୍କର ସ୍ୱପ୍ନ ଅଛି, ଯାହା ବି ଇଚ୍ଛା ଅଛି, ଖୁବ୍ ଶୀଘ୍ର ଆପଣମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଏ ଲେଖା ନିଶ୍ଚୟ ମାନେ ଲେଖନ୍ତୁ। ରିଟେନ୍ ଗୋଲ୍ ନିହାତି ମାନେ ଗୁରୁତ୍ୱପୂର୍ଣ୍ଣ। ଯାହା ଆମର ଗୋଲ୍ ଅଛି, ଯାହା ବି ଆମ ଲକ୍ଷ୍ୟ ଅଛି, ଆମେ କାଗଜରେ ଲେଖିବା। ଲେଖିକି ଦେଖନ୍ତୁ, ଦେଖନ୍ତୁ କେତେ ଶୀଘ୍ର ଆପଣମାନଙ୍କର ସ୍ୱପ୍ନ ସତ ହେଉଛି। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।